ବଦଳିଯିବେ ଟିମ୍ ଇଣ୍ଡିଆର ଟି20 ଅଧିନାୟକ। ସୂର୍ଯ୍ୟକୁମାର ଯାଦବ ହେବେ ଆଉଟ୍। ଏହି ଷ୍ଟାର ଖେଳାଳିଙ୍କୁ ମିଳିବ ଏଣ୍ଟ୍ରି। ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଭାରତୀୟ କ୍ରିକେଟ ଟିମ୍ ସହିତ ଜଡ଼ିତ ଏକ ଆଶ୍ଚର୍ଯ୍ୟଚକିତ ଖବର ସାମ୍ନାକୁ ଆସିଛି। ଏହି ଖବର ଭାରତୀୟ ଦଳର ଟି20 ଅଧିନାୟକକୁ ନେଇ। ଗତ ବର୍ଷ ସୂର୍ଯ୍ୟକୁମାର ଯାଦବଙ୍କୁ ଟିମ୍ ଇଣ୍ଡିଆର ଟି20 ଦଳର ଅଧିନାୟକ କରାଯାଇଥିଲା। ନିକଟରେ ମଧ୍ୟ ଇଂଲଣ୍ଡ ବିପକ୍ଷ ସିରିଜରେ ଟିମ୍ ଇଣ୍ଡିଆ ତାଙ୍କର ନେତୃତ୍ୱରେ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 4-1ରେ ଜିତି କବ୍ଜା କରି ନେଇଥିଲା। ତଥାପି ତାଙ୍କର ସୂର୍ଯ୍ୟକୁମାରଙ୍କଠାରୁ ଅଧିନାୟକ ଦାୟିତ୍ୱ ହଟାଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ମିଡିଆ ରିପୋର୍ଟ ଅନୁସାରେ ଭାରତର ଟି20 ଦଳର ଅଧିନାୟକ ସୂର୍ଯ୍ୟକୁମାରଙ୍କଠାରୁ ଛଡ଼ାଯାଇ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ କରାଯାଇପାରେ। ଏହାର ମୁଖ୍ୟ କାରଣ ହେଉଛି ଅଧିନାୟକ ପଦ ସମ୍ଭାଳିବା ପରେ ଭାରତର 360 ନାମରେ ପ୍ଲେୟାର ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ ଶାନ୍ତ ରହିଛି। ସେ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଯେବେଠାରୁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଭାର ସମ୍ଭାଳୁଛନ୍ତି ସେବେଠାରୁ ଟିମ୍ ଇଣ୍ଡିଆ ପ୍ରତି ଆଖିଦୃଶିଆ ପ୍ରଦର୍ଶନ ଦେଇପାରିନାହାନ୍ତି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ବ୍ୟାଟ୍ ଓ ବଲ୍ରେ କମାଲ କରିଚାଲିଛନ୍ତି ଦଳ ପାଇଁ। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ପ୍ରଥମ ମ୍ୟାଚ୍ରେ ଖାତା ଖୋଲିପାରି ନଥିଲେ। ସେହିଭଳି ଦ୍ୱିତୀୟ ଓ ତୃତୀୟ ଟି20ରେ ସେ ଯଥାକ୍ରମେ 12 ରନ୍ ଏବଂ 14 ରନ୍ର ପାରି ଖେଳିଥିଲେ। ତାହା ସହିତ ଚତୁର୍ଥ ଟି20ରେ ମଧ୍ୟ ତାଙ୍କ ବ୍ୟାଟ୍ ଖାମୋଶ ଥିଲା। ଏହା ବ୍ୟତୀତ ଇଂଲଣ୍ଡ ବିପକ୍ଷ ଅନ୍ତିମ ଟି20 ମ୍ୟାଚ୍ରେ ମଧ୍ୟ ସୂର୍ଯ୍ୟକୁମାର ବେଶୀ କିଛି ରନ୍ କରିପାରି ନଥିଲେ, ମାତ୍ର 2 ରନ୍ କରିଥିଲେ। ପୂରା ସିରିଜରେ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ମାତ୍ର 28 ରନ୍ ବାହାରିଥିଲା। ସିରିଜ ଟପ୍ 15 ଜଣ ବ୍ୟାଟରଙ୍କ ମଧ୍ୟରେ ତାଙ୍କ ନାମ ସାମିଲ ନାହିଁ। ପୂର୍ବରୁ ମଧ୍ୟ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ ଏବଂ ଶ୍ରୀଲଙ୍କା ବିପକ୍ଷ ସିରିଜରେ ମଧ୍ୟ ତାଙ୍କ ବ୍ୟାଟ୍ ବିଶେଷ କିଛି କମାଲ କରିପାରିନଥିଲା। ଯଦିଓ ଭାରତ ସମସ୍ତ ସିରିଜ ଜିତିଥିଲା, ତେବେ ବିସିସିଆଇ ସୂର୍ଯ୍ୟକୁମାରଙ୍କୁ ନେଇ ବିଶେଷ ଯୋଜନା କରୁଥିବା ବେଳେ ଜଣାପଡ଼ିଛି। କୌଣସି ବି ମୁହୂର୍ତ୍ତରେ ବିସିସିଆଇ ଟିମ୍ ଇଣ୍ଡିଆର ଟି20 ଅଧିନାୟକ ପରିବର୍ତ୍ତନ କରିଦେଇପାରେ, ଯାହାକି ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ନିରାଶ ମଧ୍ୟ କରିପାରେ।